ନମସ୍କାର, ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁଢ଼ିରେ କ୍ରିସ୍ପି ପକୋଡ଼ା ବନେଇବା। ତେଣୁ ମୁଁ ଏଠି ଗୋଟେ ବାଉଲରେ ମୁଢ଼ି ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗୋଟେ କପ୍ ଚାଉଳ ଚୁନା, କିଛି ଭୃସଙ୍ଗ ପତ୍ର, କଟା ଅଦା, 2ଟି କଟା କଞ୍ଚା ଲଙ୍କା, ଜିରା, ଧଳା ରାଶି, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ କଟା ପିଆଜ ଆଉ ଅଳ୍ପ ଦହିକୁ ନେଇଛି। ପ୍ରଥମେ ଆମେ ମୁଢ଼ିକୁ ପାଣିରେ ଭଲ ଭାବରେ ଧୋଇଦେବା, କାହିଁକି ନା ମୁଢ଼ିକୁ ବାଲିରେ ଭଜା ହେଇଥାଏ, ସେଥିପାଇଁ ସେଥିରେ ବାଲି ଲାଗିଥାଏ। ଧୋଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଚିପୁଡ଼ି ଦେଇ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ନର୍ମାଲି ଆମ ଓଡ଼ିଆ ଘରମାନଙ୍କରେ ମୁଢ଼ିକୁ ଚାହା ସହିତ ଖାଇଥାନ୍ତି କିମ୍ବା ମୁଢ଼ିକୁ ମୁଆଁ କରିକି ବି ଖାଇଥାନ୍ତି, କିନ୍ତୁ ଆଜି ଆମେ ମୁଢ଼ିରେ ଏମିତି ପକୋଡ଼ା ବନେଇବା ଯାହାକୁ ପିଲାରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଏବେ ଆମେ ସେଥିରେ ରଖିଥିବା ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିନେବା। ଆପଣ ଚାଉଳ ଚୁନା ଜାଗାରେ ବେସନ ମଧ୍ୟ ବ୍ୟବହାର କରିପାରିବେ, ଆଉ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ମଧ୍ୟରୁ ଆପଣ ଯେକୌଣସି ବି ନେଇପାରିବେ। ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ମନେ ରଖନ୍ତୁ, ମୁଢ଼ି ଧୋଇଲା ବେଳେ ସେଥିରେ ପାଣି ସୋକ୍ କରିଥାଏ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ସେସବୁକୁ ଭଲ ଭାବରେ ଚକଟି ଦେବା। ଆପଣ ମୁଢ଼ିକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଗ୍ରାଇଣ୍ଡ କଲାବେଳେ ଦରଦରା କରିକି ନେବେ, ଫାଇନ୍ ପେଷ୍ଟ କରିବେ ନାହିଁ। ମୁଁ ଏଠି ଗ୍ରାଇଣ୍ଡ ନ କରି ସେମିତି ନେଇଛି, ସେଥିପାଇଁ ମୁଁ ତାକୁ ଭଲ ଭାବରେ ହାତରେ ଚକଟି ଦେଉଛି। ଏବେ ଆମର ମିଶ୍ରଣଟି ହେଇଯାଇଛି, ତାକୁ ଏବେ ଆମେ ତେଲରେ ଛାଣିବା। ବର୍ତ୍ତମାନ ଆମେ ଗୋଟିଏ କଢ଼େଇରେ ତେଲ ଗରମ କରିନେବା। ତେଲ ପୁରା ଗରମ ହେଇସାରିଲା ପରେ ସେଥିରେ ଏହି ଭଳିଆ ସେପ୍ ଦେଇ ଛାଡ଼ିଦେବା। ଗୋଟିଏ ସାଇଡ଼୍ ହେଇସାରିଲା ପରେ ତାକୁ ଲେଉଟେଇ ଦେଇ ଆଉ ଗୋଟେ ପଟକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ମୁଁ ଏହାକୁ ପିଆଜର ସେପ୍ ଦେଇଛି, ଆପଣ ଚାହିଁଲେ ବରାର ସେପ୍ ବି ଦେଇପାରିବେ, ପକୋଡ଼ିର ସେପ୍ ବି ଦେଇପାରିବେ। ଏବେ ଏସବୁ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବାକି ରଖିଥିବା ମିଶ୍ରଣ ଗୁଡ଼ିକୁ ବି ଆମେ ଏହିପରି ଭାବେ ଫ୍ରାଏ କରିନେବା। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ପାଗକୁ ଏହିପରି ଭାବେ ମୁଢ଼ିର ପକୋଡ଼ା ବନେଇ ଘରେ ତ ନିଶ୍ଚୟ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।